ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ନେଇ ଆସିଛି ଆମ ଓଡ଼ିଶାର ଫେମସ୍ ଆଳୁ ଚପ୍ର ରେସିପି। ଆଳୁ ଚପ୍ ତ ସମସ୍ତଙ୍କୁ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଆଳୁ ଚପ୍ ବହୁତ କମ୍ ସମୟରେ ମଧ୍ୟ ତିଆରି ହୋଇଯାଇଥାଏ। ଆଳୁ ଚପ୍କୁ ସମସ୍ତେ ବାହାରୁ ବା ମାର୍କେଟରୁ କିଣିକି ଖାଇବା ପାଇଁ ବହୁତ ପସନ୍ଦ କରନ୍ତି। କିନ୍ତୁ ଆମେ ଆଳୁ ଚପ୍କୁ ମାର୍କେଟ ପରି ଟେଷ୍ଟ ଆଣ୍ଡ ଲୁକ୍ ଦେଇ ଘରେ ତିଆରି କରିବା। ଉପର ପଟଟି ବହୁତ କ୍ରିସ୍ପି ରହିବ, ଭିତର ପଟଟି ବହୁତ ସଫ୍ଟ ରହିବ। ଏହିଭଳି ଟେଷ୍ଟି ଆଳୁ ଚପ୍ ବନେଇବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ଆଉ ଯଦି ଆଜିର ଏହି ରେସିପି ଆପଣମାନଙ୍କୁ ପସନ୍ଦ ଆସେ, please like, share and comment କରିବାକୁ ବିଲକୁଲ ବି ଭୁଲିବେନି। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ନମସ୍କାର ଆଣ୍ଡ ଜୟ ଜଗନ୍ନାଥ। ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଭିଜିପି ଅଫିସିଆଲ କୁକିଂ ଚ୍ୟାନେଲକୁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମୁଁ ଏଠି ଦୁଇଟି ଆଳୁ ସିଝେଇକି ନେଇଛି। ଆପଣମାନେ ଚାହିଁଲେ ଆପଣଙ୍କ କନସିଷ୍ଟେନ୍ସି ଅନୁଯାୟୀ କମ୍ ବେଶୀ କରିପାରିବେ। ଏବେ ଆମେ ଆଳୁକୁ ଚକଟିବା। ଏଠି ମୁଁ 1 ସ୍ପୁନ୍ ସୋରିଷ ତେଲ ନେଇଛି। ସେଥିରେ ମୁଁ ଫାଳେ ଲେମ୍ବୁ ରସକୁ ଆଡ଼୍ କରିଛି। କାଟିକି ଆଗରୁ ରଖିଥିବା କଟା ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର ଦେଇଦେବା। ଆଉ ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେବା। 1 ଚାମଚ ମୁଁ ଏଠି ଲଙ୍କା ଗୁଣ୍ଡ ନେଇଛି। ଆପଣ ଚାହିଁଲେ କମ୍ ଅଧିକା କରିପାରିବେ। ସେଥିରେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ପାଓଭାଜି ମସଲା, ଚାଟ୍ ମସଲା ଆଉ ଗରମ ମସଲାକୁ ଆମେ ହାଫ୍ ଚାମଚ ଅନୁଯାୟୀ ପରିମାଣରେ ନେଇଯିବା। ଏବେ ଆମେ ତାକୁ ଭଲ ଭାବରେ ଚକଟିକି ଗୋଲ ସେପ୍ ଦେଇଦେବା। ତାକୁ ଏବେ ଆମେ ସାଇଡ଼ରେ ରଖିବା। ଏବେ ଚାଲନ୍ତୁ ଆମେ ବ୍ୟାଟର ତିଆରି କରିବା। ମୁଁ ଏଠି 2 କପ୍ ବେସନ ନେଉଛି। ସେଥିରେ ଆମେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ତାପରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ନେଇଯିବେ। 2 ପିଞ୍ଚ ଖାଇବା ସୋଢ଼ା ଦେଇଦେବେ, ଯାହାଦ୍ୱାରା କି ଆମର ଆଳୁ ଚପ୍ଟି ଭଲ ଭାବରେ ଫୁଲିବ ଆଉ କ୍ରିସ୍ପି ବି ହେବ। ତାପରେ ହାଫ୍ ଚାମଚ ଲଙ୍କା ଗୁଣ୍ଡ ନେଇଯିବା। ମୁଁ ଏଠି 2 କପ୍ ବେସନ ପାଇଁ 1 କପ୍ ପାଣି ୟୁଜ୍ କରୁଛି। ଏବେ ଆମେ ଅଳ୍ପ ଅଳ୍ପ ପାଣି ଦେଇ ୟାକୁ ମିଶାଇ ନେବା। ଏକାଥରକୁ ବହୁତ ପାଣି ଦେବାନି। ଏହା ପୁରା ଲମ୍ପସ୍ ଫ୍ରି ରହିବା ଦରକାର। ଲମ୍ପସ୍ ରହିବା ଦ୍ୱାରା ବ୍ୟାଟରଟି ଭଲ ହେଇନଥାଏ। ବ୍ୟାଟରଟି ଦେଖି ଦେଉଛି ଏହାର କନସିଷ୍ଟେନ୍ସି କେଉଁ ଭଳି ରହିବା ଦରକାର। ନା ବେଶୀ ପତଳା ଅଛି, ନା ବେଶୀ ମୋଟା ଅଛି। ଏହିଭଳିଆ କଲେ ଆମର ଆଳୁ ଚପ୍ରେ ବ୍ୟାଟରଟି ଭଲ ଭାବରେ କୋଟ୍ ହୋଇପାରିବ। ବ୍ୟାଟର ରେଡ଼ି ହେଇଗଲା। ଏବେ ଆମର ତେଲ ହେଇ ଆସିଲାଣି। ଚାଲନ୍ତୁ ବ୍ୟାଟରରେ ଆଳୁ ବଲ୍କୁ ଭଲ ଭାବରେ କୋଟ୍ କରି ତେଲରେ ପକାଇବା। ଗୋଟେ ପରେ ଗୋଟେକୁ ତେଲରେ ପକାଇବା। ଏକାଥରରେ ବହୁତ ଗୁଡ଼ା ଆଳୁ ଚପ୍ ତେଲରେ ପକାଇବେନି, ନହେଲେ ଜଏଣ୍ଟ ହେଇଯିବ ଆଉ ଭାଙ୍ଗିଯିବାର ବହୁତ ଚାନ୍ସ ଅଛି। ସେଥିପାଇଁ ଅଳ୍ପ କିଛି ଦେବା। ହେଇଗଲା ପରେ ଆମେ ନେକ୍ସଟ ଛାଣିବା। ଆଳୁ ଚପ୍ ତେଲରେ ପକାଇବା ପରେ ଇମିଡ଼ିଏଟ୍ ମିଡ଼ିଲ୍ ଫ୍ଲେମ୍କୁ ଲୋ କରିଦେବା, ନହେଲେ ଆଳୁ ଚପ୍ଟି ତଳେ ପୋଡ଼ିଯିବାର ଚାନ୍ସେସ୍ ବହୁତ ଅଧିକ ଅଛି। ଆପଣମାନେ କେୟାରଫୁଲି ଆଳୁ ଚପ୍କୁ ଛାଣନ୍ତୁ, ନହେଲେ ପୋଡ଼ିଯିବ। ପାଖାପାଖି 4ରୁ 5 ମିନିଟ୍ ହେଇଗଲାଣି। ଭଲ ଭାବରେ ଛାଣି ହେଇଗଲାଣି। ଦେଖନ୍ତୁ, ଆଳୁ ଚପ୍ର ସେପ୍ଟା କେତେ ସୁନ୍ଦର ଦେଖାଯାଉଛି। ତ ଏଇଭଳି ଭାବରେ ଆଳୁ ଚପ୍ ତିଆରି କରନ୍ତୁ, ମୁଁ ଯେଉଁ ପ୍ରୋସେସ୍ରେ କରିଛି। ଦେଖିବେ, ଆପଣଙ୍କର ଆଳୁ ଚପ୍ ସୁନ୍ଦର ତିଆରି ହେବ, ପୁରା ପରଫେକ୍ଟ ୱେରେ ହେବ। ଆପଣ ଏଇ ଆଳୁ ଚପ୍କୁ ସସ୍ କିମ୍ବା ଚଟଣି ସହ ସବୁଥିରେ ଖାଇପାରିବେ, ଖାଲି ବି ଏମିତି ଖାଇପାରିବେ। ବହୁତ ଟେଷ୍ଟ ଲାଗିବ। ଆଜି ହିଁ ଆଳୁ ଚପ୍ ତିଆରି କରନ୍ତୁ। କେମିତି ଲାଗିଲା ମୋ ସହ ସେୟାର କରିବାକୁ ଭୁଲିବେନି। ଆଜି ପାଇଁ ରହୁଛି। ମୁଁ ପୁଣି ଆସିବି ଆଉ ଗୋଟେ ନୂଆ ରେସିପିକି ନେଇ। ସେ ପର୍ଯ୍ୟନ୍ତ ରହିଲି। ନମସ୍କାର ଆଣ୍ଡ ଜୟ ଜଗନ୍ନାଥ।